ସତ୍ୟମ ହାପି ବର୍ଥଡେ। ଥ୍ୟାଙ୍କ ୟୁ। ସକାଳୁ ଉଠିକି କ'ଣ କ'ଣ ସବୁ ଚାଲିଛି କହ? ତୋତେ କିଏ କିଏ ସବୁ ହାପି ବର୍ଥଡେ କହିଲେଣି? ମମି, ମାସି ଆଉ ତମ ମାମା ଆଉ ଅଜା ଆଉ ସକାଳୁ ଉଠିକିରି ମୁଁ ଚନ୍ଦ୍ରମା ସାଙ୍ଗରେ ବାଣ ଫୁଟେଇଲି। ହେଲେ ମାନେ ଏଇ ବର୍ଥଡେରେ ତୁ ବାଣ ଫୁଟେଇ ଦେଲୁ ସକାଳୁ? ହଉ ଆଉ ସେମାନେ ଆମେ ତ ଅଜାଘର ପଳେଇଛେ ନାଇଁ? ଆଉଥରେ ସେଇଠି ଗଲେ ଆଉଥରେ ସେଇଠି ତୋର ଚାଲିବ ବାଣ ଫୁଟା ଫୁଟେ। ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ।